ଆଉ କାହାକୁ ମାନେ ମା ମୁଁ ଜଣକୁ ବହୁତ ଭଲ ପାଉଛି, ତାଙ୍କ ଛଡ଼ା ମୁଁ କାହାକୁ ବାହା ହେବା ପାଇଁ ଚାହୁଁନି। କ'ଣ କହିଲୁ? ପ୍ଲିଜ୍ ମୋତେ ତାଙ୍କ ସହ ବାହାଘର କରେଇ ଦିଅ ନା। ନା, ସେମିତି କେବେ ହେଇପାରିବନି। ଆମେ ଏତେ କଷ୍ଟରେ ତତେ ବଢ଼େଇ କୁଢ଼େଇ ମଣିଷ କରିଛୁ, ତୁ ତୋ ଇଚ୍ଛାରେ ବାହା ହେବୁ? ସେମିତି କେବେ ହେଇପାରିବନି। ଯାହା ହବ ଆମ ଇଚ୍ଛାରେ ହବ। କାଲି ରେଡ଼ି ହେଇଯାଇଥିବୁ। ପ୍ରିୟା? ହଁ ଭାଉଜ। କି ମନ ଦୁଃଖ କରି କ'ଣ ପାଇଁ ବସିଛ? ଆଉ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଏ ଯାହାକୁ ଭଲ ପାଉଛ, ମା ତାଙ୍କ ସହିତ ହିଁ ତୁମ ବାହାଘର ଠିକ୍ କରିଛନ୍ତି। ତମେ ସତ କହୁଛ? ହଁ ସତରେ। ଯାହା ହଉ ଭଗବାନ ମୋ ଡାକ ଶୁଣିଲେ।